ବର୍ତ୍ତମାନ ଏକ ଦୁଃଖଦ ଖବର ଏବଂ ବର୍ତ୍ତମାନର ଏକ ବଡ଼ ଖବର ଉପରେ ନଜର ପକାଇବା। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ପତ୍ନୀ ବିୟୋଗ, ଏ ଖବର ଆସୁଛି। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଡିଜିପିଙ୍କ ପତ୍ନୀ ତୁଷାର ଶର୍ମାଙ୍କ ବିୟୋଗ ଘଟିଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ତୁଷାର ଶର୍ମା ଏବଂ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କର ପତ୍ନୀଙ୍କର ବିୟୋଗ ଘଟିଛି ଏବଂ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ପୋଲିସ ଡିଜିପିଙ୍କ ପତ୍ନୀଙ୍କର ଆଜି ବିୟୋଗ ଘଟିଥିବା ବର୍ତ୍ତମାନ ସୂଚନା ମିଳୁଛି। ତୁଷାର ଶର୍ମାଙ୍କର ବିୟୋଗ ଘଟିଛି, ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ଏବଂ କେତେବେଳେ ଏ ଘଟଣା ଘଟିଲା ଏବଂ ବର୍ତ୍ତମାନ ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ବର୍ତ୍ତମାନ ଡିଜିପିଙ୍କର ପତ୍ନୀ ତୁଷାର ଶର୍ମାଙ୍କର ବର୍ତ୍ତମାନ ଦେହତ୍ୟାଗ ହୋଇଥିବା ଖବର ମିଳୁଛି, କ'ଣ ହେଉଛି ସୂଚନା? ଦେଖନ୍ତୁ ରାଜେଶ ଶ୍ୟାମ, ଓଡ଼ିଶା ପୋଲିସ ଡିଜି ଡକ୍ଟର ଆର୍ ପି ଶର୍ମାଙ୍କ ସ୍ତ୍ରୀ ତୁଷାର ଶର୍ମାଙ୍କର ଆଜି ବିୟୋଗ ଘଟିଛି ଏବଂ ସେ ଦୀର୍ଘ ଦିନ ହେବ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହଉଥିଲେ। ତାଙ୍କର ଯାହା ସୂଚନା ମିଳିଛି, ତାଙ୍କ ଛାତିରେ ସଂକ୍ରମଣ ହୋଇଥିଲା, ତେଣୁ ସେଥିପାଇଁ ସେ ଚିକିତ୍ସା ହଉଥିଲେ ଏବଂ ଆଜି ସକାଳୁ ପ୍ରାୟ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଏ ଘଟଣା ପରେ କାହିଁକିନା ଗତ 4-5 ଦିନ ହେବ ଓଡ଼ିଶା ପୋଲିସ ଡିଜି ଡକ୍ଟର ଆର୍ ପି ଶର୍ମା ଛୁଟିରେ ଥିଲେ, ଯେହେତୁ ସେ ଦୀର୍ଘ ଦିନ ହେବ ଅସୁସ୍ଥ ଥିଲେ ଏବଂ କିଛି ଦିନ ତଳେ ତାକୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ସେଥିପାଇଁ ମଧ୍ୟ ପୋଲିସ ଡିଜି ଛୁଟିରେ ଥିଲେ ଏବଂ ଯାହା ସୂଚନା ମିଳୁଛି ଆଜି ସକାଳୁ ତାଙ୍କର ଅକାଳ ବିୟୋଗ ଘଟିଛି। ଓକେ, ବର୍ତ୍ତମାନ ବର୍ତ୍ତମାନ ରାଜେନ୍ଦ୍ର ପ୍ରସାଦ ଶର୍ମା କେଉଁଠି ଅଛନ୍ତି ଏବଂ ଏ ସମ୍ପର୍କ କ'ଣ ସୂଚନା ମିଳୁଛି ଆପଣଙ୍କୁ? ଦେଖନ୍ତୁ କର୍ତ୍ତବ୍ୟରତ ଥିବେ କୌଣସି ଜାଗାରେ? ଦେଖନ୍ତୁ 5 ଦିନ ହେଲାଣି ଡକ୍ଟର ଆର୍ ପି ଶର୍ମା ଛୁଟିରେ ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ଯେବେଠାରୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ହୋଇଥିଲେ ସେବେଠାରୁ ସେ ଛୁଟିରେ ଅଛନ୍ତି ଏବଂ ତାଙ୍କ ସେ ବି ମେଡିକାଲରେ ଥିଲେ ଏବଂ ଯାହା ସୂଚନା ମିଳୁଛି ଆଜି ସକାଳୁ ହିଁ ତାଙ୍କ ସ୍ତ୍ରୀଙ୍କର ବିୟୋଗ ଘଟିଛି ଏବଂ ଦୀର୍ଘ ଦିନ ହେବ ସେ ଅସୁସ୍ଥ ଥିଲେ ଏବଂ ତାଙ୍କ ଛାତିରେ ମଧ୍ୟ ଯନ୍ତ୍ରଣା ହୋଇଥିଲା ଏବଂ ଯାହା ଜଣାପଡୁଛି ଫୁସ୍ଫୁସ୍ରେ ସଂକ୍ରମଣ ହୋଇଥିବା ସୂଚନା ମିଳିଛି, ତେଣୁ ସେଥିପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି ପାଇଥିଲା ଏବଂ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି। ନିଶ୍ଚିତ ଭାବେ, ବର୍ତ୍ତମାନ ଯେମିତିକି ଆପଣ କହୁଥିଲେ, ବର୍ତ୍ତମାନ ଯେହେତୁ 5 ଦିନ ଧରି ଛୁଟିରେ ଥିଲେ ଆର୍ ପି ଶର୍ମା ଏବଂ ଏ ଖବର ମଧ୍ୟ ଥିଲା ଯେ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ ଗଙ୍ଗାରାମ ହସ୍ପିଟାଲରେ ଦିଲ୍ଲୀର, ଏବଂ ଆଉ କିଛି ସୂଚନା ରହିଛି ଆପଣଙ୍କ ପାଖରେ ଦୀପକ? ଦେଖନ୍ତୁ ଏବେ ସୁଦ୍ଧା ତ ତାଙ୍କର ମୃତ ତାଙ୍କ ପତ୍ନୀଙ୍କର ମୃତ ଶରୀର ଏବେ ସୁଦ୍ଧା ମେଡିକାଲ ଅଛି ଏବଂ ସେ ସମସ୍ତେ ଅଛନ୍ତି, ଆଉ କିଛି ବରିଷ୍ଠ ପୋଲିସ ଅଧିକାରୀ ଓଡ଼ିଶା ପୋଲିସର ଦିଲ୍ଲୀ ଯିବାର ସମ୍ଭାବନା ରହିଛି ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି ଏବଂ ପୋଲିସ ଡିଜିଙ୍କୁ ସମବେଦନା ଜଣାଇବା ପାଇଁ ଓଡ଼ିଶା ପୋଲିସର କିଛି ବରିଷ୍ଠ ପୋଲିସ ଅଧିକାରୀ ଆଜି ଦିଲ୍ଲୀ ଯାଉଛନ୍ତି ବୋଲି ଏବେ ସୁଦ୍ଧା ତା ସୂଚନା ମିଳିଛି। ଓକେ, ପାର୍ଥିବ ଶରୀର କେତେବେଳେ ଆସିବ ବା କେଉଁ ଜାଗାରେ ପହଞ୍ଚିବ, କ'ଣ କିଛି ସୂଚନା ମିଳୁଛି ଆପଣଙ୍କୁ? ଦେଖନ୍ତୁ ଦିଲ୍ଲୀରୁ ତାଙ୍କ ପାର୍ଥିବ ଶରୀର ତାଙ୍କ ଗାଁକୁ ଯିବ ଏବଂ ସେଠାରେ ତାଙ୍କର ପରିବାର ଲୋକ ମଧ୍ୟ ଅଛନ୍ତି ଏବଂ ଦିଦିଙ୍କର ଯେଉଁ ପରିବାର ଲୋକ ଅଛନ୍ତି ସେଠି ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଯାହା ଜଣାପଡୁଛି ଦିନ 12ଟାରୁ 1ଟା ମଧ୍ୟରେ ତାଙ୍କ ପାର୍ଥିବ ଶରୀର ମେଡିକାଲରୁ ବାହାରିବ ଏବଂ ସେଠାରେ ସେ ତାଙ୍କ ଗାଁକୁ ଯିବ ବୋଲି ଯାହା ଜଣାପଡୁଛି।